ମାମୁଙ୍କ ସାଙ୍ଗରେ ଯାଉଛି ମୁଁ ଗୋଟେ ଗଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା କେଉଁ ଗଛ ଆଣିବାକୁ ଯାଉଛି। ଦେଖିଲା ବେଳକୁ ବାଟରେ ଯାଉ ଯାଉ ଆମକୁ ଟ୍ୱିଙ୍କଲ ଦେଖା ହେଇଗଲେ। ଆଉ ତାଙ୍କର ଖାଲି ଗୋଟେ କୁନି ଝିଅ ପରି ଥିଲେ। ଦେଖନ୍ତୁ ସେ କେମିତି ପାଟି କରୁଛନ୍ତି। ତାଙ୍କ ପାଟିଟା ବି ବହୁତ ସୁନ୍ଦର ବଢ଼ିଆ ଲାଗିଲା ଆମକୁ। ଖାଉଛନ୍ତି ହେଗ୍। ଆମେ ଭିଡ଼ିଓ କଲ୍ କରି ଦେଖୁଛୁ ଏଇ ଝିଅଟି ହେଲେ ଚଳିବ ତ। ସେ ଡରିଗଲେ ଭାବିଲେ ସତେ ସେ ଡରିଗଲେଣି ପରି ଡରିଗଲେଣି। ମୁଁ ଡରୁଆ ଝିଅଟେ ଦେଲେ ଏଇ ଦୋଳିରେ ଝୁଲ ଗଲା ବେଳକୁ ଆମେ ଦୋଳିରେ ନେଇଯିବା। ଆମେ ଟିକେ ପରିକୁ ଚିଡ଼େଇ ଦେଇଥିଲୁ ସେଥିପାଇଁ ପରି ଆମକୁ କଭର ଦେଇଦେଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ ଗଛ ପାଇଁକି ଆମେ ବାହାରି ଯାଇଥିଲୁ। ଟ୍ୱିଙ୍କଲ ଆମକୁ ରାସ୍ତା ଯାକେ ଛାଡ଼ିବା ପାଇଁ ଆସିଥିଲେ। ତାପରେ ତ ସ୍ୱାମୀ ତାଙ୍କର କାମ ଆରମ୍ଭ କରିଦେବେ ଏଇନା। ସ୍ୱାମୀ ମୋତେ ସାରୁ ଗଛ ଛିଣ୍ଡେଇ ବେଜିତ କରୁଛନ୍ତି ଦେଖନ୍ତୁ। ସକାଳୁ ବହୁତ ମଜା ଆଇଛନ୍ତି ସାରୁ ଗଛ ଛିଣ୍ଡିବାକୁ ସବୁ ଦେଖ। ଦେଖନ୍ତୁ ଇଏ କେମିତି ଜନ୍ତୁଥିବ ଏଇ ସାପ ବଣ ଦେଖ ଇଏ କେମିତି ବସିକି ଏଠି ସାରୁ ଗଛ ଅରମା ଗଛ ନେଇକି ପୋତିବେ। ଚାଲ ଲୋକ ଆଇଲେଣି ଚାଲ। ଦେଖ ତମ ମୁହଁ ଦେଖା ତାଙ୍କର ମୁହଁ ଦେଖା। ଏଇ ଗୋଡ଼ ଖସିବ କୋଉଠି ଯାଇ ପଶିଲଣି। ଏବେ ପଳେଇବା ଇଏ ହଳ ସାରୁ ଗଛ ଆଣିକି ବହୁତ ଖୁସି। ବଣ ସାରୁ ଗଛ ଆଣିକି ବହୁତ ଖୁସି। ଆପଣ କେବେ ଆଣିକି ସାରୁ ଗଛକୁ ଖୁସି ହେଇଛନ୍ତି କି? ସାରୁ ଗଛ ଆମର ସବୁ ଗଛ ଲାଗିଛି ଏଠି ସବୁ। ମୁଁ ଯାଉଛି ତାକୁ ଦେଖିଥିଲୁ କିନ୍ତୁ ଆକୁ ଦେଖିନଥିଲୁ। ଏଇ ଯେଉଁ ସାରୁ ଗଛ ଲଗାଇବା ମିଶନଟା ଆମର ଥିଲା ଏବେ ଯାଇକି କମ୍ପ୍ଲିଟ୍ ହେଲା। ଏବେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା ବାଏ ବାଏ।